ପିଲାମାନେ ଆଜି ଆମେ ତମ ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2ର ସେସନ୍ 1 ରାଇମ୍ଟାକୁ ଆଜି ଆମେ ପଢ଼ିବା। ଦେଖ, ମୁଁ ପ୍ରଥମେ ସେ ରାଇମ୍ଟାକୁ ପଢ଼ୁଛି। ଦେଖ, ମୁଁ ପଛେ ପଛେ ତମେ ମଧ୍ୟ ପଢ଼ିବ। ଷ୍ଟାଣ୍ଡ ଅପ୍, ୱାଶ୍ ୟୋର୍ ଫେସ୍, brush your teeth, comb your hair, see your face in the mirror, sit down, look down. ଆଉ ଥରେ ଦେଖ, stand up, wash your face, brush your teeth, comb your hair, see your face in the mirror, sit down, look down. ଆଉ ଥରେ ଦେଖ, stand up, wash your face, brush your teeth, comb your hair, see your face in the mirror, sit down, look down. ଏମିତି ୟାକୁ ବାରମ୍ବାର ତମେ ଗାଇବ। ତାପରେ ଏଇ ରାଇମ୍ଟାକୁ ଆଜି ପୁଣି ବୁଝିବା। ଦେଖ, ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ। ୱାଶ୍ ୟୋର୍ ଫେସ୍ ତମେ ତମ ମୁହଁ ଧୁଅ। ବ୍ରଶ୍ ୟୋର୍ ଟିଥ୍ ତମ ଦାନ୍ତ ସଫା କର ବା ଘଷ। କୋମ୍ ୟୋର୍ ହେୟାର୍ ମୁଣ୍ଡ କୁଣ୍ଡାଅ। ସି ୟୋର୍ ଫେସ୍ ଇନ୍ ଦ ମିରର୍ ତମ ନିଜ ଚେହେରା ଆଇନାରେ ଦେଖ। ସିଟ୍ ଡାଉନ୍ ତଳେ ବସ। ଲୁକ୍ ଡାଉନ୍ ତଳକୁ ଚାହଁ। ଷ୍ଟାଣ୍ଡ ଅପ୍ ଠିଆ ହୁଅ। ୱାଶ୍ ୟୋର୍ ଫେସ୍ ତମ ମୁହଁ ଧୁଅ। ବ୍ରଶ୍ ୟୋର୍ ଟିଥ୍ ତମ ଦାନ୍ତ ଘଷ। କୋମ୍ ୟୋର୍ ହେୟାର୍ ତମ ମୁଣ୍ଡ କୁଣ୍ଡାଅ। ସି ୟୋର୍ ଫେସ୍ ଇନ୍ ଦ ମିରର୍ ତମ ଚେହେରା ଆଇନାରେ ଦେଖ। ସିଟ୍ ଡାଉନ୍ ତଳେ ବସ, ବସିପଡ଼। ଲୁକ୍ ଡାଉନ୍ ତଳକୁ ଚାହଁ। ଏ ଯେଉଁ ରାଇମ୍ଟା ଅଛି ତାର ମିନିଂ ସବୁ ତୁମେ ବୁଝିଲ। ଏବେ ତୁମେ ଏଇ ରାଇମ୍ଟାକୁ ବାରମ୍ବାର ଗାଇବ ଏବଂ ମନେ ରଖିବ।